ହୋଲି ରଙ୍ଗ ଭାଇଚାରାର, ହୋଲି ରଙ୍ଗ ସମ୍ପର୍କର। ଓଡ଼ିଶାରେ ତ ଆମେ ବାର ମାସେ ତେର ପର୍ବ ପାଳନ କରୁଛେ, କିନ୍ତୁ ହୋଲିର ମଜା ଟିକେ ନିଆରା। କାରଣ ଅନ୍ୟକୁ ରଙ୍ଗ ଲଗାଇ ମିଠା ଖୁଆଇ ଯେଉଁ ଖୁସି ଅନୁଭବ ହୁଏ, ଯେଉଁ ଉତ୍ସାହ ମନରେ ଥାଏ, ତାହା ଶବ୍ଦରେ ପରିପ୍ରକାଶ କରିବା ନିହାତି ଭାବରେ କଷ୍ଟ। ତେବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଶହୀଦନଗର ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ, ଯେଉଁଠିକି ଅନେକ ଗୁଡ଼ିଏ ରଙ୍ଗର ଦୋକାନ ଲାଗିଛି ଏବଂ ଅନେକ ଲୋକ ମଧ୍ୟ ସେଠାକୁ ଆସୁଛନ୍ତି କିଣାବିକା କରିବା ପାଇଁ। ବଦଳୁଥିବା ସମୟ ସହିତ ଲୋକଙ୍କର ସ୍ୱାଦ ବି ଟିକିଏ ବଦଳିଛି, କାରଣ ବର୍ତ୍ତମାନ କେମିକାଲ ରଙ୍ଗକୁ ଛାଡ଼ି ଲୋକମାନେ ଟିକିଏ ଆକୃଷ୍ଟ ହେଉଛନ୍ତି ବେଶୀ ହର୍ବାଲ ରଙ୍ଗ ପ୍ରତି। ଆସନ୍ତୁ ସେମାନଙ୍କଠାରୁ ହିଁ ବୁଝିବା ଯେ ହର୍ବାଲ ରଙ୍ଗ ପ୍ରତି ସେମାନଙ୍କର ଏତେ ଉତ୍ସାହ କାହିଁକି ବଢ଼ିଯାଇଛି। ଆମ ସହିତ ବି ଜଣେ ଛୋଟ ଛୁଆ ଅଛନ୍ତି, ସିଏ ବି ଆସିଛନ୍ତି ଆଜି ରଙ୍ଗ କିଣିବା ପାଇଁ, କିନ୍ତୁ ସେ କେଉଁ କେଉଁ ରଙ୍ଗ କିଣୁଛନ୍ତି ତାଙ୍କରିଠାରୁ ହିଁ ପଚାରି ବୁଝିବା। ଓ ତମ ନାଁ କ'ଣ? ଏଏମ୍ ଆୟୁଷ। ଆଚ୍ଛା, ଆଜି ଆସିଛ ବଜାରକୁ ରଙ୍ଗ କିଣିବା ପାଇଁ, କାହା ସହିତ ଆସିଛ? ବାବା ଓ ମାମାଙ୍କ ସହିତ। କେଉଁ ରଙ୍ଗ ବେଶୀ କିଣୁଛ? ୟେଲୋ ଆଣ୍ଡ ପର୍ପଲ। ସାର୍, ଆପଣ ବି ଆସିଛନ୍ତି ଆଜି ବଜାରକୁ ରଙ୍ଗ କିଣିବା ପାଇଁ। ବଦଳୁଥିବା ସମୟ ସହିତ ଲୋକଙ୍କର ସ୍ୱାଦ ବି ଧୀରେ ଧୀରେ ବଦଳୁଛି, ଆଉ କେମିକାଲ ରଙ୍ଗ ପୂର୍ବରୁ ଆମେ ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ବେଶୀ ଆମେ ହର୍ବାଲ ରଙ୍ଗକୁ ଟିକେ ବେଶୀ ପ୍ରିଫର କରୁଛେ। ଆପଣ ବି ଭାବୁଛନ୍ତି ଯେ ନିହାତି ହର୍ବାଲ ରଙ୍ଗ ୟୁଜ୍ କରିବାର ଆବଶ୍ୟକତା ରହିଛି? ନାଇଁ, ଆଜିକାଲି ତ ପ୍ରାୟ ମାର୍କେଟରେ ବୋଧେ କେମିକାଲ ରଙ୍ଗ ଆସୁନି, ସଚେତନ ହେଇଗଲେଣି, କିନ୍ତୁ ବର୍ତ୍ତମାନ ତ ପ୍ରାୟ ପିଲାମାନେ ସମସ୍ତେ ବି ହର୍ବାଲ ରଙ୍ଗ ୟୁଜ୍ କରୁଛନ୍ତି। ଆଉ ମୁଁ ବି କହିବି ଯେତିକି ୟୁଜ୍ କରୁଛନ୍ତି ହର୍ବାଲ ଅଭିର ହିଁ ୟୁଜ୍ କରନ୍ତୁ, ଆଉ ହୋଲି କରନ୍ତୁ। ଆଉ ହୋଲିଟା ଗୋଟେ ଆମ ଖୁସିର ପର୍ବ, ଯେଉଁଟାକି କେହି ଯେମିତି ଖରାପ ବୁରା ନ ମାନେ, ଯେମିତି ବୁରା କେହି ମାନିବେନି, ଆଉ ହର୍ବାଲ ରଙ୍ଗକୁ ସମସ୍ତଙ୍କୁ ୟୁଜ୍ କରିବା ପାଇଁ ବି ମୁଁ ବି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ହର୍ବାଲ ରଙ୍ଗ ୟୁଜ୍ କରନ୍ତୁ। ଆଉ ଛୋଟ ବେଶୀ ପିଲାମାନେ ହିଁ ଆଜିକାଲି ହୋଲିରେ ଏନ୍ଜୟ କରୁଛନ୍ତି, ସେମାନେ ମଧ୍ୟ ପ୍ରୋଟେକ୍ଟ ରୁହନ୍ତୁ, ସବୁ ପିଲାମାନଙ୍କୁ ପ୍ରୋଟେକ୍ଟ ରୁହନ୍ତୁ, ଆମେମାନେ ବି ପ୍ରୋଟେକ୍ଟ ରହିବା, ଆଉ ହର୍ବାଲ ରଙ୍ଗ ନିଶ୍ଚୟ ୟୁଜ୍ କରିବା, ନିହାତି ଭାବରେ ହର୍ବାଲ ରଙ୍ଗ ବେଶୀ ୟୁଜ୍ କରିବା। ଆପଣ ଆଜି କ'ଣ କ'ଣ ସବୁ କିଣିଲେ? ମୁଁ ଆକ୍ଚୁଆଲି ପୁଅ ପାଇଁ ସେ ହର୍ବାଲ ରଙ୍ଗ, ତାର ୟେଲୋ, ତାର ପର୍ପଲ ଫେଭରାଇଟ୍, ମୋର ୟେଲୋ, ଆମେ ଦୁଇଟା ହିଁ ୟେଲୋ ଆଉ ଇଏର ଶ୍ରୀ ଗଣେଶର ହର୍ବାଲ ରଙ୍ଗ ହିଁ ୟୁଜ୍ କରୁଛୁ, ହର୍ବାଲ ଗଭୀର ହିଁ ୟୁଜ୍ କରୁ। ତେବେ ଆପଣମାନେ ଦେଖିଲେ ଯେ ହର୍ବାଲ ରଙ୍ଗ ପ୍ରତି ଲୋକଙ୍କର ବେଶୀ ଆଗ୍ରହ ରହିଛି, ବେଶୀ ଚାହିଦା ରହିଛି। ଚାଲ ଦୋକାନୀଠୁ ବି ପଚାରିକି ବୁଝିବା ଯେ ହର୍ବାଲ ରଙ୍ଗ ସେମାନେ କାହିଁକି ବେଶୀ ବିକ୍ରି କରୁଛନ୍ତି ବୋଲି। ଆମ ସହିତ ଦୋକାନୀ ଭାଇ ବି ଅଛନ୍ତି, ଆଗରୁ କେମିକାଲ ରଙ୍ଗ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ତେବେ ତାଙ୍କ ମୁହଁରୁ ହିଁ ଜାଣିବା ଯେ ହର୍ବାଲ ରଙ୍ଗର କ'ଣ କ'ଣ ସବୁ ଫାଇଦା ରହିଛି ବୋଲି। ଭାଇ, ଆଗରୁ ଆପଣ କେମିକାଲ ରଙ୍ଗ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି, ତ ଡିଫରେନ୍ସ କ'ଣ ଦେଖୁଛନ୍ତି ଆପଣ? କେମିକାଲ ରଙ୍ଗ ଦେହ ପାଇଁ, ସ୍କିନ୍ ପାଇଁ ସେଇଟା ବହୁତ ଡେଞ୍ଜର ଇଏ ହେଉଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଲାଇନ୍ ଅନୁସାରେ ହର୍ବାଲ ରଙ୍ଗ ଖେଳିବା ପାଇଁ କହିଛନ୍ତି, ସେଥିପାଇଁ ହର୍ବାଲ ରଙ୍ଗ ଏବେ ବେଶୀ ଚାର୍ଜ ଚାଲିଛି, ଆଉ ବେଶୀ ବି ବେପାର ଚାଲିଛି ସେ ହର୍ବାଲ ରଙ୍ଗ। ମାନେ ଲୋକଙ୍କର ବେଶୀ ଚାହିଦା ରହିଛି ହର୍ବାଲ ରଙ୍ଗ ପ୍ରତି? ଆଜ୍ଞା। ପୂର୍ବରୁ ଯେତେବେଳେ କେମିକାଲ ରଙ୍ଗ ବିକ୍ରି କରୁଥିଲେ ସେତେବେଳେ ବ୍ୟବସାୟ କେମିତି ଥିଲା, ଆଉ ବର୍ତ୍ତମାନ ଯେହେତୁ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି ବ୍ୟବସାୟ କେମିତି ହେଇଛି? ବ୍ୟବସାୟ ଆସ୍ତେ ଆସ୍ତେ, ମାନେ ସେତେବେଳେ ଯେତେବେଳେ ଡିକ୍ଲେୟାର କରିଥିଲେ ଗଭର୍ଣ୍ଣମେଣ୍ଟ, ସେତେବେଳେ ଟିକେ ବେପାର ଡାଉନ୍ ଥିଲା, ଆସ୍ତେ ଆସ୍ତେ ଏବେ ବଢ଼ି ଚାଲିଛି। ଆଉ ପୂର୍ବ ବର୍ଷ ଯେତିକି ଆପଣ ବ୍ୟବସାୟ କରିଥିଲେ, ଏ ବର୍ଷ ଅଧିକା ହେଇଛି ନା କମ୍ ହେଇଛି? ତଥାପି ଗଲା ଥର ଅପେକ୍ଷା ଏଥର ଟିକେ ଭଲ ଚାହିଦା ବେପାର ଚାଲିଛି। ଆଉ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ଆଜି ଗୋଟେ ଦିନ ଚାଲିଗଲେ କାଲି ହୁଏତ ଦୁଇଟା ଦିନ, ଦୁଇଟା ପର୍ଯ୍ୟନ୍ତ ଆପଣ ଦୋକାନ ଖୋଲିବେ, କ'ଣ ଆଶା ରହିଛି? କ'ଣ ଆଶା ଅଛି? ବେପାର ଏବେ ବେପାର ହେବା କଥା, ଯେହେତୁ ଖରା ଜୋରରେ ହେଉଛି ସେଥିପାଇଁ ଟିକେ ବେପାର ମାନ୍ଦା ଅଛି, ଠିକ ଚାରିଟା ପରେ ବେପାରଟା ଟିକେ ହେବ ଆଶା କରୁଛୁ। ଆଉ ତେବେ ଆମ ସହିତ ଆଉ ବି ଦୁଇ ଜଣ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଯେଉଁମାନେ ହୋଲି ରଙ୍ଗ କିଣିବା ପାଇଁ ମାର୍କେଟକୁ ଆସିଛନ୍ତି, ତାଙ୍କଠୁ ବି ପଚାରି ବୁଝିବା ସେମାନେ କେଉଁ ରଙ୍ଗ ପ୍ରତି ବେଶୀ ଆକୃଷ୍ଟ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ଚାନ୍ଦିନୀ ପଣ୍ଡା। ତ ଆମେ ଆପଣ ଯେଉଁ ପଚାରିଲେ କେଉଁ ରଙ୍ଗ, ତ ମୋତେ ତ ବେଶୀ ଭଲ ଲାଗେ ତ ଫଗୁ ରଙ୍ଗ, ଯେଉଁଟାକି ପିଙ୍କ ଉପରେ ରହେ। ତ ଭଉଣୀ ନେଇଛି ଏବେ ଗ୍ରୀନ, ଲାଇଟ୍ ଗ୍ରୀନ କଲର୍ରେ, ଆଉ ମୁଁ ମୋ ଝିଅ ପାଇଁ ନେଇଛି ଗୋଟେ ଗନ୍, ସ୍ପ୍ରେ ଗନ୍। ତ ଦେଖିବା ତା ପାଇଁ କ'ଣ ସରପ୍ରାଇଜ୍ ରହୁଛି। ଆପଣ ମାର୍କେଟରେ ଏବେ ଚାଲିଛି ବେଶୀ ହର୍ବାଲ ରଙ୍ଗ, ହର୍ବାଲ ରଙ୍ଗ ଆମେ ଆକ୍ଚୁଆଲି କାହିଁକି ଖେଳିବା ଦରକାର? ଯେଉଁ ପରିବର୍ତ୍ତନଟା ଆସିଲା ସେ ପରିମିଙ୍ଗ ପାଇଁ, ଯାହାକି ମାନେ ସ୍କିନ୍ ଡିଜିଜ୍ ହେଲା, ତାପରେ ଯେସେ କି ରଙ୍ଗ ଛାଡ଼ୁନି ସହଜେ, ତ ଯେ ଆମେ ବେଶୀ ପ୍ରିଫର କରିବା ପାଇଁ ହର୍ବାଲ ରଙ୍ଗ ହିଁ ଘିନିବା ପାଇଁ, ଯାହାକି ଆମ ସ୍କିନ୍ ପାଇଁ ବି ଭଲ, ଆମ ଏନ୍ଭାରମେଣ୍ଟ ପାଇଁ ବି ଭଲ।
से मुझे प्रिफर करी कि हर्बल रंग उपर ही समस्ते आगे बढ़तु आप सहित होली मन भाई ए वर्ष तो मुझे घर दूर अच्छी आम घर टाइम संबलपुर संबलपुर बिलंग कर दीपद संबलपुरी रे भी कह दिं जरूर तो मुझे संबलपुर आसीचे आईन एम बी ए करूचे तो सांग मांगे अच्छे अलरेडी तो इथर भी चाहूचे कि गला थर आम हस्टेल मन समस्त मिसिक इथर आम जेहतु अलग रोचु आम जिते जन सागर रोचुँ से मनामु होलीटा आई समस्त को होलीर हार्दिक शुभकामना देमी पूरा ओडावासी को आपेसली आम संबलपुरवासी को सो हैप्पी होली टू ऑल। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।